आज आम पढ़ा मात्रा फला एवं जुक्ताक्षर विषय जहाँकि ओडिया व्याकरणर मूलदुआ कहले अत्युक्ति हेब नाही। आज आम मात्रा एवं फला एवं जुक्ताक्षर संबंध रे किछि ज्ञान आहरण करिबा। भिडियोटी स्टार्ट करने पूर्व चैनल रे नुआ थिले निश्चित भाव में चैनल टी सब्सक्राइब करंतु। भिडियोटी भल लगिले शेष में लाइक करने ପାଇଁ भूलिबे नहीं एवं सांगसाथी मानक सहित शेयर करंतु। मात्रा फला और जुक्ताक्षर आम स्टार्ट करवा। वर्तमान वर्ण मानकर कार्य विषय जानिबा। ओडिया भाषार वर्ण गुड़िक स्वतंत्र भाव में बा अन्न वर्ण सह मिसी व्यवहृत होइथांती। ओडिया भाषार जो वर्ण गुड़िक रही स्वतंत्र भाव में अन्न वर्ण सहित मिसी व्यवहृत होइथांती। गोटे वर्ण अन्न वर्ण सहित मिसिकी सेमाने एक शब्द गठन करिथांती एवं भाषा माध्यम रे परिप्रकाश करती। स्वरवर्ण समुदाय स्वतंत्र भाव में बा व्यंजन वर्ण सह मिसी व्यवहृत होती। जेपरिकी यथा औ आई विलास यही सब जो रही एमाने प्रायतः स्वरवर्ण सहित मिसी शब्द गठन करती किंबा व्यंजन वर्ण सहित मिसी एक शब्द गठन करिथांती। तो वर्तमान आम देखा मात्रा मात्रा विषय देखा। ओ ठारू आरंभ करी औ पर्यंत आ ठारू आरंभ करी औ पर्यंत स्वरवर्ण गुड़ी को व्यंजन वर्ण सहित मिलित हेले स्वरवर्ण गुड़िकर गोटे गोटे संकेत बा चिन्ह रहे। उक्त संकेत को मात्रा बा आकार कुहाजाए। माने स्वरवर्ण गुड़िकर सांकेतिक रूप हेउछि मात्रा बा आकार कार। ओ प्रतिटी व्यंजन वर्ण सहित मिसिकरी थाए। जो ओ रही से प्रतिटी स्वरवर्ण सहित मिसिकी रही थाए। एहार कौनसी सांकेतिक रूप नाही। जो ओ रही तार कौनसी सांकेतिक रूप नाही। ओ कार युक्त होइथवारु आमे व्यंजन वर्ण गुड़ी को क ख ग भाव में उच्चारण करि पारुछे। पुणी ओ कार युक्त होइथवारु व्यंजन वर्ण गुड़िकर हलंत चिन्ह लोप पाई थाए। क ख ग रे ओ कार युक्त होइथवारु समानक ठारे हणत चिन्ह देखिबाकू मिले नाही। स्वरवर्ण मात्रा चिन्ह मात्रार नाम व्यवहार वर्तमान जानिबा। जमती कि स्वरवर्ण ओ तार आकार मात्रा चिन्ह होची आकार व्यवहार होची जमती कि का खा गा एहीपरि आकार युक्त करा जायछि। सेहीपरि ईकार रही दीर्घ ईकार रही उकार रही दीर्घ उकार रही ऋकार रही एकार ऐकार औकार एवं ओ औकार रही। एटी जेमती कु खु गु एटी के खे गे एई प्रकार समस्त शब्द रे मात्रा जोग होइथाय। वर्तमान देखिबा
ଖ ଥ ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ରହିଥାଏ। ଯେଉଁ ଇକାର ରହିଛି ମାନେ ହର୍ଷେଇକାର, ତାହା ଖ ଥ ଏବଂ ଧ ଯେଉଁ ତିନୋଟି ଶବ୍ଦ ରହିଛି ସେଥିରେ ତଳେ ଏବଂ ଉପରେ ଦୁଇ ପ୍ରକାର ରହିଥାଏ। ଯେମିତିକି ଖର ତଳେ ମଧ୍ୟ ରହିଥାଏ ଏବଂ ଖର ଉପରେ ମଧ୍ୟ ରହିଥାଏ। ସେହିପରି ଥର ତଳେ ରହିଥାଏ ଏବଂ ଥର ଉପରେ ମଧ୍ୟ ହର୍ଷେଇକାର ଚିହ୍ନ ରହିଥାଏ। ସେହିପରି ଧର ମଧ୍ୟ ଉପରେ ମଧ୍ୟ ହର୍ଷେଇକାର ଚିହ୍ନ ରହିଥାଏ ଏବଂ ତଳେ ମଧ୍ୟ ହର୍ଷେଇକାର ଚିହ୍ନ ଦିଆଯାଇଥାଏ। ବର୍ତ୍ତମାନ ଦେଖିବା ଫଳା। ଫଳା କ'ଣ? ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ, ୱ ଅବର୍ଗ ବର୍ଗ ବୋ ବର୍ଗ ବୋ ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। କ'ଣ କହିଲେ? ନା, ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି ମାନେ 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି ସେହି ଚିହ୍ନକୁ ଫଳା କୁହାଯାଏ। ମାନେ ଏଠି ଯେଉଁ 8ଟି ରହିଛି ନ, ମ, ୟ, ର, ଳ, ଲ, ଓ ଏବଂ ବୋ 8ଟି ଶବ୍ଦ, ଏମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଫଳା ସୃଷ୍ଟି କରନ୍ତି। ଯେପରିକି ଏଠି ତଳେ ଦିଆଯାଇଛି ଫଳା ପରିଚୟ ତାଲିକା। ଦେଖିବା, ଏଇଠି ରହିଛି ଯେମିତିକି ନ ବ୍ୟଞ୍ଜନ ବର୍ଣ୍ଣ, ଫଳାର ନାମ ନ ଫଳା। ଯେପରିକି ଆଉ ଏକ ବ୍ୟଞ୍ଜନ ବର୍ଣ୍ଣ କ ସହିତ ନ ଯୋଗ ହୋଇ କର ନ ହେଇଛି, କ ତଳେ ଦନ୍ତନ ରହିଛି। ସେହିପରି ମ ମଧ୍ୟ ମ ଫଳା ଭାବରେ ବ୍ୟବହୃତ ହୋଇଥାଏ। ୟ ଫଳା ଭାବରେ ଫଳା ଚିହ୍ନ ରହିଛି, ତାର ଏକ ସ୍ୱତନ୍ତ୍ର ଫଳା ଚିହ୍ନ ରହିଛି। ସେହିପରି 8ଟି ଯାକ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇ ସେମାନେ ଫଳାଯୁକ୍ତ ବର୍ଣ୍ଣ ସୃଷ୍ଟି କରିଥାନ୍ତି, ଯାହାର ଏଠି ତାଲିକା ପ୍ରଦାନ କରାଯାଇଛି। ଏଠି ରହିଛି ଯେଉଁ ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କହନ୍ତି। ଏଠି ଦେଇଛି ମାତ୍ରା ବା କାର କ'ଣ କାହାକୁ କୁହାଯାଏ, ଆଉ ଥରେ ଦିଆଯାଇଛି ସ୍ୱରବର୍ଣ୍ଣ ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କହନ୍ତି। ତାପରେ ଦେଖିବା କ'ଣ ଦିଆଯାଇଛି। ଏଠି ବହୁତ ସାରା ଜିନିଷ ଲେଖା ହେଇଛି। ବର୍ତ୍ତମାନ ଯୁକ୍ତାକ୍ଷର କାହାକୁ କୁହାଯାଏ ତାହା ଦେଖିବା। ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏବଂ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ତାହାକୁ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ଏଇଠି ରହିଛି ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ଯୁକ୍ତାକ୍ଷର କାହାକୁ କହିବା? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ଯେପରିକି ରହିଛି ଏଠି 5ଟି ଶବ୍ଦ, ଏମାନଙ୍କର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକ ଯୁକ୍ତାକ୍ଷର 20ଟି, ଯେପରି ତଳେ ଦିଆଗଲା। ଏଠି ରହିଛି ଯେମିତି
ପାଞ୍ଚଟିର ଅନୁନାସିକ କ ବର୍ଗରେ, ଇଏ ଚ ବର୍ଗରେ, ଇଏ ଗ ବର୍ଗରେ, ଇଏ ତ ବର୍ଗରେ, ଇଏ ପ ବର୍ଗରେ, 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରେ। ଅନୁଷ୍କାର, ଯାହାକି ଅନୁଷ୍କାର ରହିଛି, ଅନୁଷ୍କାର ମଧ୍ୟରେ ମଧ୍ୟ ଏହାକୁ ଲେଖାଯାଇପାରେ। ଯେପରିକି ଲେଖାଯାଇଛି ଏଠାରେ ଅନୁଷ୍କାର ଦିଆଯାଇକି ସହଜ କରିବା ପାଇଁ ଅନୁଷ୍କାରର ବ୍ୟବହାର କରାଯାଇଛି ଏବଂ ଏଗୁଡ଼ିକୁ ଲେଖାଯାଇଛି। ତାପରେ ବର୍ତ୍ତମାନ ଦେଖିବା ବନାନ। ଯେଉଁ 10 ତ୍ରୁଟି ରହିଯାଇଥାଏ ଶବ୍ଦମାନଙ୍କରେ, ଯେଉଁ ବନାନର ଭୁଲ ରହିଯାଇଥାଏ ସେହି ବିଷୟରେ ବର୍ତ୍ତମାନ ପଢ଼ିବା। ବନାନ, ବନାନ କାହାକୁ କହିବା ପ୍ରଥମେ ଦେଖିବା। ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ବନାନ। କ'ଣ କହିଲା? ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ଅଲଗା ଅଲଗା କରି ଲେଖିବା ପ୍ରକ୍ରିୟାକୁ ବନାନ ବୋଲି କହିବା। ଯେପରିକି ଏଠାରେ ଏକ ଉଦାହରଣ ଦେଇଛି, ରମେଶ। ରମେଶ ଶବ୍ଦରେ ବନାନ ହେଉଛି ର ରେ ହଣତ ଯୁକ୍ତ ଅ ଇକ୍ୱାଲ୍ ଟୁ ର ଏବଂ ମୋର ହଣତ ପ୍ଲସ୍ ଏ ଇକ୍ୱାଲ୍ ଟୁ ମେ, ତାଲବେଶର ହଣତ ଯୁକ୍ତ ଓ ଇକ୍ୱାଲ୍ ଟୁ ସ। ଏଠାରେ 6ଟି ବର୍ଣ୍ଣ ରହିଛି, କିନ୍ତୁ ତାହା ଯେତେବେଳେ ଗୋଟିଏ ଶବ୍ଦର ଗଠନ ହେଉଛି ତାହା ରମେଶର ରୂପ ନେଉଛି। ସେହିପରି ବାଞ୍ଛାନିଧି ଏକ ଶବ୍ଦକୁ ନେଇ ତାକୁ ଭାଙ୍ଗି କେତୋଟି ଶବ୍ଦ ଅଛି, କେତୋଟି ବର୍ଣ୍ଣ ରହିଛି ତାହାକୁ ଦେଖାଯାଇଛି। ଏଠାରେ 9ଟି ବର୍ଣ୍ଣକୁ ନେଇ ବାଞ୍ଛାନିଧି ଶବ୍ଦଟି ଗଠିତ ହୋଇଛି। ଉଚ୍ଚାରଣ, ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଏ ପ୍ରକାରର ବ୍ୟତିକ୍ରମ କ୍ୱଚିତ୍ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ଭାଷାର ଲିଖନରେ ଦୀର୍ଘ ସ୍ୱରର ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଯେପରି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ହେଉଛି। ମାନେ ଦୀର୍ଘସ୍ୱର ଉଚ୍ଚାରଣ ଥିଲେ ମଧ୍ୟ ଆମେ ତାହାକୁ ଧୀରେ କହୁଛୁ, କେତେବେଳେ ଜୋର କହୁଛୁ, ତାର ଠିକ୍ ରହୁନାହିଁ। ଏ ତ ଥିଲା ଆମର ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ସମ୍ବନ୍ଧୀୟ କେତେକ ତଥ୍ୟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।